ଗଲାନି, ରାସ୍ତା ଅବସ୍ଥା ବେହାଲ, ଅଭିଯୋଗ ପରେ ବି ହଉନି ମରାମତି। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ, ରାସ୍ତା ଘୋଟାଲାର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ପିଚୁ ଉଠି ଗଲାଣି, ମେଟାଲ ବି ବାହାରି ଗଲାଣି, ରାସ୍ତା ସାରା ବଡ ବଡ ଗାତ। ଅନ୍ୟପଟେ ଏହି ରାସ୍ତା ମଝିରେ ଥିବା ନାଳକୁ ଦେଖନ୍ତୁ, ନିମ୍ନମାନର କଲବର୍ଟ କାମ ଯୋଗୁଁ ତାହା ବି ଭାଙ୍ଗି ଗଲାଣି। ଏ ହେଉଛି ପୁଇନ୍ତଳାଠୁ ଲକପାଲି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ। 3 କିଲୋମିଟର ଏହି ରାସ୍ତାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। 8ଟି ପଞ୍ଚାୟତ ବାସୀଙ୍କ ଏହା ଯାତାୟତ ପଥ, ତଥାପି ବର୍ଷେ ହେଲା ଶୋଚନୀୟ ଅବସ୍ଥାରେ ରହିଛି। ନା ମରାମତି ହେଉଛି, ନା ଲୋକଙ୍କ ସମସ୍ୟା ସରୁଛି। ଆମର ଯେନ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାକେ ନା ରିପେୟାରିଂ ହେଉଛେ, କି ଏଇ ଜାଗା ନା କାଣା ହେଇଛେ, କି ବିଭାଗୀୟ ବୋଲେ ବିଲକୁଲ ଦେଖି ବି ନେଇ ଆସବାର ଯାହାକି ବିଡ଼ ଯାଉଛନ୍। ଏ ରାସ୍ତାରେ ସମସ୍ତେ ଯାଉଛନ୍, ଗ୍ରାମ ଉନ୍ନୟନ ବିଭାଗର ବି ଯାଉଛନ୍, କିନ୍ତୁ ସେ ରାସ୍ତାରେ କାହାରେ ଉପରେ ନଜର ନି ପଡ଼ବାର। ଇନ୍କେ ସୁଶାନ୍ତ ସିଂ ଗସ୍ତ ବି କରିକରି ବ୍ଲକ୍କେ ବି ଇଟା କରିକରି ବି ସେ ବ୍ଲକ୍ରୁ ହାଫ୍ କିଲୋମିଟର ନି ହେବାର। ସେ ରାସ୍ତାର ଅବସ୍ଥା ଯେନ୍ ହିସାବେ ଅଛେ ଯେ ମରଣ ଜନତା ଉପରେ ପାଲଟିଛେ, ଲୋକ ଯିବାର ହେବା ଲାଗି ଡରୁଛନ୍, କେନ୍ ଗାଡ଼ିଟେ ଆଇବା କି ଆମ୍ବୁଲାନ୍ସଟେ ଆଇବା ବୋଲେ ଆମ୍ବୁଲାନ୍ସ ବାଲେ ବାଟୁ ଫେରି ଯାଉଛନ୍। ରାସ୍ତା କାମ ନିମ୍ନମାନର ହୋଇଥିବା ବାରମ୍ବାର ଅଭିଯୋଗ ହେଉଛି, ହେଲେ ବିଭାଗର ନଜର ନାହିଁ। ଏପଟେ ସରକାରୀ ଟଙ୍କାରେ ମାଲେମାଲ ଠିକାଦାର ଓ ସରକାରୀ ଅଧିକାରୀ, ଯାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। 108 କେ ଲଗାଲେ ସେ ତମେ ପୁଟଲା ନିକେ ବୋଲ କି ଆସ, ଆଇ ତମେ ଖଦୁଲା କରିବୁ ହିକା ନା ବୁଝ କେନ୍ତା କରି କେନ୍ତି ଚଲୁ ମୁଁ ଏଇଟା। ଧନ୍ୟ ସେ ପ୍ରଶାସନ ଆର ଧନ୍ୟ ସେ ବିଡ଼ିଓ। ଏ ରାସ୍ତାରେ ବିଡ଼ିଓ 17 ଦିନ ଯାଉଛି, ସବ କଲେକ୍ଟର 18 ଦିନ ଯାଉଛି, ଏକ୍ସଟ୍ରା ନିଜ ଡେରି ଯାଉଛି, କାହାକେ କହିଲେ କିଏ ନି ଶୁଣବା। ଧନ୍ୟ ଆମର ଗାଁ ଏଇଟା, ଆମର ଗାଁ ଦୁର୍ଭାଗ୍ୟ କି ଏଇଟା ସରକାର ଏଇଟା ନଜର ନି ପଡ଼ା ଯାଇ ଆମେ ଚଲୁଛୁ। କେନ୍ଦ୍ର ଦେଉଛି, ହେଲେ ରାଜ୍ୟରେ ଏଭଳି କାମ ହେଉଛି। ପ୍ରଧାନମନ୍ତ୍ରୀ ସଡ଼କ ଟଙ୍କା ମିଳିମିଶି ଚଳୁ କରିଗଲେ, ଘଟଣାର ତଦନ୍ତ କେବେ, କାହା ଛତ୍ରଛାୟା ତଳେ ଏଭଳି ଦୁର୍ନୀତି, ଘଟଣାର ତଦନ୍ତ କରି ହେବ କି କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।